ନୂଆ ଭେରିଏଣ୍ଟ ଓମିକ୍ରନ୍ କୋଟି ନା କୋଟି ଚିନ୍ତା ପ୍ରକଟ କରି ବଢ଼ାଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଯଦି ଦେଖିବ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କଲାଣି ଏହି ନୂଆ ଭେରିଏଣ୍ଟକୁ ନେଇ। ଆପଣଙ୍କର ମତାମତ କ'ଣ ରହିବ? ଏହି ଭେରିଏଣ୍ଟଟି ପୂର୍ବ ଭେରିଏଣ୍ଟ ଗୁଡ଼ିକ ତୁଳନାରେ କେତେ ଦୂର ସଂକ୍ରାମକ ଏବଂ କେତେ ଦୂର ଚିନ୍ତାଜନକ? ସଂକ୍ରାମକ ତ ନିଶ୍ଚୟ ଅଧିକା, ଯାହା ଆମ ପାଖକୁ ଖବର ଆସୁଛି ଡାକ୍ତର ବନ୍ଧୁଙ୍କ ତରଫରୁ। ଆଜି ଜଣେ ମୋର କ୍ଲାସମେଟ୍ ଡକ୍ଟର ମୋହନ ହରିହରନ୍, ଯିଏକି ନେଦରଲ୍ୟାଣ୍ଡ ଏଣ୍ଡୋଭେନ୍ରେ ଅଛନ୍ତି, ତାଙ୍କର ଆଗର ଚାକିରି ସମୟରେ ବୋଟସ୍ୱାନା ଆଫ୍ରିକାନ୍ କଣ୍ଟ୍ରି, ଯେଉଁଟାକି ଗୋଟେ ଡିକ୍ଲେୟାର୍ଡ ରେଷ୍ଟ୍ରିକ୍ଟେଡ୍ କଣ୍ଟ୍ରି, କାରଣ ସେଠି ବି ବହୁତ ଓମିକ୍ରନ୍ ଭାଇରସ୍ କେସ୍ ମିଳିଛି। ତାଙ୍କ ସାଙ୍ଗରେ ସେ କାମ କରୁଥିଲେ ଆଜି କି 25 ବର୍ଷ ତଳେ, ସେ ଆଜିକାଲି ସାଉଥ୍ ଆଫ୍ରିକାରେ କାମ କରୁଛନ୍ତି। ତାଙ୍କ ତରଫରୁ ଯେଉଁ ରିପୋର୍ଟ ଆଜି ସକାଳେ ଆସିଛି, ସେ ରିପୋର୍ଟ ଅନୁସାରେ ହସ୍ପିଟାଲ୍ସ ଆଣ୍ଡ ଜେନେରାଲ ପ୍ରାକ୍ଟିସନର୍ସ ଏକ୍ରସ୍ ସାଉଥ୍ ଆଫ୍ରିକା ଆର୍ ଇନକ୍ରିଜିଂଲି ରିପୋର୍ଟିଂ ଦ୍ୟାଟ୍ ଦ ସିମ୍ପଟମ୍ସ ଅଫ୍ ଦ ଆଗ୍ରେସିଭ୍ ନ୍ୟୁ କୋଭିଡ୍ ଷ୍ଟ୍ରେନ୍ ଅଫ୍ ଓମିକ୍ରନ୍ ଆର୍ ଅନ୍ୟୁଜୁଆଲ୍ ବଟ୍ ଭେରି ମାଇଲ୍ଡ। ଏଇ ଜିନିଷଟାକୁ ଆପଣ ନିଶ୍ଚୟ ଧ୍ୟାନ ଦେବେ। ଆଉ ସେ ଯେତେବେଳେ ମାଇଲ୍ଡ କହୁଛନ୍ତି, ତା ଅର୍ଥ ହେଲା କୋଭିଡ୍ ଡେଥ୍ ଆଣ୍ଡ ହସ୍ପିଟାଲାଇଜେସନ୍ ଇଜ୍ ନଟ୍ ଆପିୟରିଂ ଭେରି ଭେରି ଇନକ୍ରିଜିଂଲି ସିଗ୍ନିଫିକାଣ୍ଟ। ଡେଲ୍ଟା ଭାଇରସ୍ ଯୋଉ ଆଗରୁ ଏତେ କ୍ଷତି କରିଲା, ଏତେ ଜୀବନ ନେଲା, ଯୋଉଭଳିଆ ପ୍ରକାର ଲୋକଙ୍କର ଜୀବନ ଉପରେ ରିସ୍କ ରଖିଥିଲା, ଓମିକ୍ରନ୍ ଏତେଟା ରିସ୍କ ରଖିଲା ଭଳିଆ ତାଙ୍କୁ ଲାଗୁନାହିଁ। ଯୋଉମାନେ ଅନ୍ ଏନ୍ ଆଭରେଜ ସବୁଦିନ ବହୁତ ଗୁଡ଼ିଏ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ତରଫରୁ ଏଇ ଫିଡ୍ବ୍ୟାକ୍ଟା ଆସିଛି। ଅର୍ଥାତ୍ ଡକ୍ଟର ସଚିନାନନ୍ଦ, ଆପଣ କହୁଛନ୍ତି କି ଏଟା ସଂକ୍ରାମକ କିନ୍ତୁ ଏତେ କ୍ଷତିଗ୍ରସ୍ତ ନ କରିପାରେ, ଲାଇକ୍ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଯୋଉ ହିସାବରେ ମୋର୍ଟାଲିଟି ରେଟ୍କୁ ବୃଦ୍ଧି କରାଇଥିଲା, ଓମିକ୍ରନ୍ ସେତିକି ବୃଦ୍ଧି ନ କରିପାରେ ବଟ୍ ଆଫେକ୍ଟେଡ୍ କରିପାରେ ଲୋକଙ୍କୁ। ଏଇ ଯୋଉ ସଂକ୍ରାମକ ଯୋଉ ଜିନିଷଟା, ଯୋଉ ଅଧିକା ଯୋଉ ଆର ବିସ୍ତାରଟା ହେବାର ସମ୍ଭାବନାଟା ଯୋଉ ରଖୁଛି, ସେମାନେ ଏଇଟାକୁ ପଜିଟିଭ ନଉଛନ୍ତି। ପଜିଟିଭ ଏଥିପାଇଁ ନଉଛନ୍ତି କାରଣ ଏଇ ଯୋଉ ଅଧିକା ସଂଖ୍ୟାରେ ଲୋକ ଯୋଉ ପଜିଟିଭ ହେବେ ଓମିକ୍ରନ୍ ଭାଇରସ ଦ୍ୱାରା, ସେଇଟା ଡେଲ୍ଟା କରୋନା ଭାଇରସ ସାଙ୍ଗରେ କମ୍ପିଟ୍ କରିବ, ଆଉ ଡେଲ୍ଟା ଭାଇରସର ଇନଫେକ୍ଟେଡ୍ ଲୋକଙ୍କ ସଂଖ୍ୟା କମିଯିବ, ଯାହାଦ୍ୱାରା କି ଲୋକଙ୍କର ଜୀବନହାନି ଘଟେ। ସେଇ ଜୀବନହାନିଟା ବିଶେଷ ଭାବରେ ଘଟିବା ପାଇଁ ଇଏ ଯୋଉ ଓମିକ୍ରନ୍ ଭାଇରସଟା ସେଇ ସମ୍ଭାବନାଟା ରଖିଛି। ଯେହେତୁ ଅଧିକା ଇଏ ସ୍ପ୍ରେଡ୍ କରିବ, ସେ ବୋଧେ ଏଇଟା ଥିଓରିଟିକାଲ ହେଇପାରେ କି ଡେଲ୍ଟା ଭାଇରସ ସାଙ୍ଗରେ ସେ କମ୍ପିଟ୍ ବି କରିପାରେ, ଆଉ ଲୋକଙ୍କୁ ବେଶୀ ଇନଫେକ୍ସନ୍ କରିବ ଓମିକ୍ରନ୍ ଭାଇରସ ଦ୍ୱାରା, ଆଉ ଡେଲ୍ଟା ଭାଇରସ ଦ୍ୱାରା କମ୍ କରିବ।